ଏଭ୍ରିୱାନ୍। ତ ମୁଁ ସନ୍ଧ୍ୟା ଦେଇ ଦେଇକି ବାହାରି ଯାଇଥିଲି ଟିକେ ମାର୍କେଟ ଆଉ ରାସ୍ତାରେ ଦେଖିଲି ଗୁପଚୁପ୍। ଆଉ ଗୁପଚୁପ୍ ଦେଖିଲେ ତ ବିଲକୁଲ ବି ରହିହେବନି। ଦେନ୍ ଦେଖନ୍ତୁ, ମୁଁ ଆସିକି ଜୁଏଲେରୀ ସପ୍ ଫ୍ରଣ୍ଟରେ ପହଞ୍ଚି ଯାଇଛି ଆଉ ମୋର ଜୁଏଲେରୀ ସପ୍ରେ ହିଁ କିଛିଟା କାମ ଥିଲା। ମୁଁ ଝୁଣ୍ଟିଆ ଗୁଡ଼ାକ ମୁଁ ସବୁ ଆପଣଙ୍କୁ ଦେଖାଉଛି, ଏସବୁ ଡିଜାଇନ୍ ଆଉ ଏଗୁଡ଼ାକ ସବୁ 3ରୁ 4 ଗ୍ରାମ ଭିତରେ ହିଁ ଅଛି। ଏସବୁ ଛୋଟ ଛୋଟ ଡିଜାଇନ୍, ଯେଉଁଟାକି ଆପଣ ଅଫିସ୍ ପିନ୍ଧିକି ଯାଇପାରିବେ, ଡେଲି ୟୁଜ୍ ବି କରିପାରିବେ। ସବୁ ଛୋଟ ଛୋଟ ହିଁ ଡିଜାଇନ୍ ଗୁଡ଼ାକ ଅଛି। ସବୁତିକ ସବୁତିକରୁ 3ରୁ 4 ଗ୍ରାମ ଭିତରେ ହିଁ ହେବ। ମୁଁ ଏଇଟା ମୋ କ୍ଲୋଜ୍ ସଟ୍ କିଛିଟା ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା କିଛିଟା ପାଉଁଜି ବି ମୁଁ ଦେଖିଥିଲି, ମୋତେ ଗୋଟେ ଫ୍ରେଣ୍ଡକୁ ଗିଫ୍ଟ ଦେବାର ଥିଲା, ତ ଏଇସବୁ ଗୁଡ଼ାକ ମୁଁ ଦେଖୁଥିଲି। ଏହାର ସେ କଷ୍ଟ 2500ରୁ 3500 ଭିତରେ ଆସୁଥିଲା। ସବୁ ଗୁଡ଼ାକ ବହୁତ ଲାଇଟ୍ ୱେଟ୍ ଥିଲା, ଗିଫ୍ଟିଂ ପର୍ପୋଜ୍ ପାଇଁ ବହୁତ ବେଷ୍ଟ। ଆଉ ଆପଣ ମ୍ୟାରେଜରେ ବି କାହାକୁ ଏଇଟା ଗିଫ୍ଟ ବି ଦେଇପାରିବେ କି କାହାର ବର୍ଥଡ଼େ ଥିବ ଫ୍ରେଣ୍ଡମାନଙ୍କର, ତାକୁ ବି ଗିଫ୍ଟ ଦେଇପାରିବେ। ମୋତେ ଆପଣମାନେ କମେଣ୍ଟରେ କହିବେ, ଆପଣଙ୍କୁ ୟା ଭିତରୁ କେଉଁ ଡିଜାଇନ୍ ଗୁଡ଼ାକ ବହୁତ ପସନ୍ଦ ଆସିଲା। ଦେଖନ୍ତୁ, ମୁଁ ମୋ ପାଇଁ ଏଇ ଝୁଣ୍ଟିଆଟା ପରଚେସ୍ କରିଥିଲି, ଯେଉଁଟାକି ଥିଲା 3 ଗ୍ରାମ 840 ମିଲିଗ୍ରାମ। ତ ଆଜିର ରୂପାର ରେଟ୍ ଥିଲା କେତେ? 290 ପର୍ ଗ୍ରାମ। ତ ସେଇ ହିସାବରେ ଏଇଟା ମୋତେ 1200 ଟଙ୍କା ପଡ଼ିଥିଲା।